ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ବୋଝ ଜଷ୍ଟିସ୍ ୟୁୟୁ ଲଳିତ 49ତମ ପ୍ରଧାନ ବିଚାରପତି ହେବା ପରେ ଜନସ୍ୱାର୍ଥ ମାମଲା ସଂଖ୍ୟା ଆଖିଦୃଶିଆ ଭାବରେ ବୃଦ୍ଧି ପାଇଛି। ଏପରିକି ଆସନ୍ତାକାଲି ସୋମବାର 228 ଜନସ୍ୱାର୍ଥ ମାମଲାର ବିଚାର କରିବାକୁ ଧାର୍ଯ୍ୟ କରାଯାଇଛି। ଏଥିଲାଗି 15ଟି ଖଣ୍ଡପୀଠକୁ ଦାୟିତ୍ୱ ଦିଆଯାଇଛି। ଏହି 228ଟି ମାମଲା ମଧ୍ୟରୁ କେବଳ ସିଜିଆଇଙ୍କ କୋର୍ଟରେ ହେବ 205 ମାମଲାର ଶୁଣାଣି। ଜଷ୍ଟିସ୍ ଲଳିତ ଦାୟିତ୍ୱ ନେବା ପରେ ମାମଲାର ବୋଝ କମାଇବା ଲାଗି ଜରୁରୀ ଶୁଣାଣି ଉପରେ ଗୁରୁତ୍ୱ ଦିଆଯାଇଛି। ବହୁଦିନ ତଳୁ ଦାଖଲ ମାମଲାର ଶୁଣାଣି ଲାଗି ଲିଷ୍ଟିଂ କରାଯାଇଛି। ସିଜିଆଇଙ୍କ କୋର୍ଟରେ ହେବାକୁ ଥିବା 205 ମାମଲା ମଧ୍ୟରୁ 199ଟି ମାମଲା କେବଳ ନାଗରିକ ସଂଶୋଧନ ଆଇନ ବା ସିଏଏ ସମ୍ପର୍କିତ। ତେବେ ସମସ୍ତ ମାମଲାକୁ ଗୋଟିଏ ମାମଲା ଭାବେ ଧରାଯାଇ ବିଚାର କରାଯିବ। ହାରାହାରି ଭାବେ ପ୍ରତି ଖଣ୍ଡପୀଠ ଦୈନିକ 60ଟି ମାମଲାର ବିଚାର କରିଥାନ୍ତି। ଦୈନିକ 270 ମିନିଟ୍ର ମୋଟ ଅବଧି ମଧ୍ୟରେ 60ଟି ମାମଲାର ଶୁଣାଣି କରୁଥିବାରୁ ପ୍ରତି ମାମଲା ଲାଗି ସର୍ବନିମ୍ନ 5 ମିନିଟ୍ ଲାଗିଥାଏ। ସବୁଠାରୁ ଅଧିକ ମାମଲାର ଶୁଣାଣି କରିଥାନ୍ତି ସିଜିଆଇ ନେତୃତ୍ୱାଧୀନ ଖଣ୍ଡପୀଠ। ମାତ୍ର ଗତ 15 ଦିନ ମଧ୍ୟରେ ଜନସ୍ୱାର୍ଥ ମାମଲା ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଗତ 5 ତାରିଖରେ 76ଟି ଜନସ୍ୱାର୍ଥ ମାମଲାର ବିଚାର ହୋଇଥିଲା, ଯେଉଁଥିରେ ସିଜିଆଇଙ୍କ ଭାଗରେ ପଡ଼ିଥିଲା 32ଟି। ଗତ 5ରୁ 9 ତାରିଖ ମଧ୍ୟରେ 152ଟି ମାମଲାର ଶୁଣାଣି ପାଇଁ ବ୍ୟବସ୍ଥା ହୋଇଥିଲା, ସେଥିରୁ କେବଳ 51ଟି ମାମଲାର ଶୁଣାଣି କରିଥିଲେ ସିଜିଆଇ। ଏପରିକି ମାମଲାକୁ ବିଧିବଦ୍ଧ ଭାବେ ଅନୁଧ୍ୟାନ ନକରି କୌଣସି ନିଷ୍ପତ୍ତି ନ ନେବା ଲାଗି ଖଣ୍ଡପୀଠ ଅଟଳ ରହୁଥିବାରୁ ବେଳେବେଳେ ସମସ୍ୟା ସୃଷ୍ଟି ହେଉଛି।